ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଜାଗର, ଟିକେ ମନ୍ଦିର ସକାଳୁ ସକାଳୁ ପଳେଇଥିଲୁ। ଆସିଲା ପରେ ମୁଁ ସମସ୍ତଙ୍କୁ ଟିକେ ଦହି ପାଣି କରି ପିଇବାକୁ ଦେଇଦେଲି। ମନ୍ଦିର ଯିବା ପୂର୍ବରୁ ମୁଁ ସାବୁକୁ ବତୁରେଇ ଦେଇ ଯାଇଥିଲି ବୋଲି, ମନ୍ଦିରରୁ ଆସିଲା ପରେ ସମସ୍ତ ପାଇଁ ଟିକେ ପଣା ବନେଇଦେବି, ସମସ୍ତେ ପିଇବେ। ଆଉ ଦହି ପାଣି ତ ଟିକେ ଆଗେ କରିଦେଲି, ସମସ୍ତେ ପିଇଦେଲେ। ତାପରେ ମୁଁ ପୁଣି ସାବୁ ପଣା ପାଇଁ ସବୁ ପ୍ରସ୍ତୁତ କରିଦେଲି। ଏ ନଡ଼ିଆକୁ କରିଦେଲି, ଚିନି, ନଡ଼ିଆ, ସାବୁ ବତୁରେଇଥିଲି, ତାକୁ ସବୁ ବର୍ତ୍ତମାନ କଦଳୀ ଦେଇକି ତାକୁ ଟିକେ ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ତା ଦେହରେ ମୁଁ ଟିକେ ଦହି ଦେଇଦେବି। ଆମର ସାଙ୍ଗମାନେ, ମୋ ଝିଅ ଦହି ଖାଇବନି, ତାର ଅଲଗା, ତା ପାଇଁ ଅଲଗା କଲି। ଆଉ ଅଧେ ଅଛନ୍ତି ଆମର ଫଳ ଖାଇବେନି, ତେଣୁକରି ଦହି ଦେଇଦେଲା ପରେ ମୁଁ ମିକ୍ସ କରିଦେଲି। ଏଠି ମିକ୍ସ କଲା ପରେ ମୁଁ କାଜୁ ଆଉ ପେସ୍ତାକୁ ତାକୁ ଟିକେ ଦେଇଦେଲି। ଯେଉଁମାନେ ଫଳ ଖାଇବେନି, ତାଙ୍କ ପାଇଁ ଅଲଗା ବାହାର କଲି। କ'ଣ କରିବା ସାଙ୍ଗମାନେ, ଯାହା ଯିଏ ଯେମିତି ଖାଇବେ ତାଙ୍କୁ ସେମିତି କରିଦେବାକୁ ପଡ଼ିବ ନା। ତେଣୁକରି ଯେଉଁମାନେ ଫଳ ଖାଇବେ, ସେମାନଙ୍କ ପାଇଁ ଫଳ ମିକ୍ସ କରିଦେଲି। ବର୍ତ୍ତମାନ ପଣା ଆମର ପ୍ରସ୍ତୁତ ହେଇଗଲା। ସମସ୍ତ ପାଇଁ ମୁଁ ବାଢ଼ି ଦେବି। ଡେକୋରେସନ୍ ପାଇଁ ଦେଖନ୍ତୁ, ମୁଁ ରଖିଥିଲି ଏଠି ଆମର ଡାଳିମ୍ବ ଆଉ କାଜୁ, ପେସ୍ତା, କିଛି ନଡ଼ିଆ କୋରା ଦେଇକି ଡେକୋରେଟ୍ କରିଦେଲି। ପଣା ତ ବହୁତ ସୁନ୍ଦର ଦେଖାଯାଉଛି। ପିଇଲେ ଦେଖିବା କେମିତି ଲାଗୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ଏକ ନୂଆ ଭିଡ଼ିଓରେ।